ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ UGC NET JRF SSB Odia exam ପାଇଁ ଫକୀରମୋହନ ସେନାପତିଙ୍କ କ୍ଷୁଦ୍ର ଗଳ୍ପ ଉପରେ କିଛିଟା MCQ ଆଲୋଚନା କରିବା। ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ନୌବାଣିଜ୍ୟ ପରମ୍ପରାର ଚିତ୍ର ଫକୀରମୋହନଙ୍କ କେଉଁ ଗଳ୍ପରେ ଦେଖିବାକୁ ମିଳିଥାଏ? Option A Kalika Prasad Gorap, option B Suna Bohu, option C Kamala Prasad Gorap, option D Birei Biswal. ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଳିକା ପ୍ରସାଦ ଗୋରାପ। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଧାରଣ ମଣିଷର ଅସାଧାରଣ ତ୍ୟାଗର ଦୃଶ୍ୟ ଫକୀରମୋହନଙ୍କ କେଉଁ ଗଳ୍ପରେ ଦେଖିବାକୁ ମିଳେ? ଅପସନ୍ ଏ ଅଧର୍ମବିତ୍ତ, ଅପସନ୍ ବି ଡାକମୁନିସି, ଅପସନ୍ ସି ରାଣ୍ଡିପୁଅ ଅନନ୍ତା, ଅପସନ୍ ଡି ମାଧ ମହାନ୍ତିଙ୍କ କନ୍ୟା ସୁନା। ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଣ୍ଡିପୁଅ ଅନନ୍ତା। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫକୀରମୋହନଙ୍କ ପ୍ରଥମ ଗଳ୍ପର ନାମ କ'ଣ? Option A Adharmabitta, option B Rebati, option C Sunabohu, option D patent medicine. ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରେବତୀ। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମଣିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? Option A Bodhadayini, option B Utkal Dipika, option C Utkal Prabha, option D Utkal Madhupa. ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୋଧଦାୟିନୀ। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂକ୍ରାନ୍ତି ପୁରୁଷ ନାମରେ କିଏ ପରିଚିତ? Option A Bankanidhi Pattnaik, option B Godabarish Mishra, option C Chandrashekhar Nanda, option D Fakirmohan Senapati. ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫକୀରମୋହନ ସେନାପତି।